ଏବେ ବି ଆସିଲେ ବଡ଼ ଖବର। ବର୍ତ୍ତମାନ ଆସନ୍ତାକାଲି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୁଦ୍ର ମଝିରେ ସୃଷ୍ଟି ହୋଇଯାଇଲାଣି। ବାତ୍ୟା ହେବାର ସମ୍ଭାବନା ଅଛି। କେଉଁ ଜିଲ୍ଲାରେ ଖବର ଜାଣିବାକୁ ଚାହିଁଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିରୁ ବଢ଼ିବ ବର୍ଷା ପରିମାଣ। ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ହେବା ପାଇଁ ନେଉ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଘଡ଼ଘଡ଼ି ବିଜୁଳି ସହ ବିଭିନ୍ନ ସମୟରେ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା ଓ ଘଡ଼ଘଡ଼ି ନେଇ ରାଜ୍ୟରେ 15 ଜିଲ୍ଲାକୁ ସତର୍କ ସୂଚନା କରାଯାଇଛି। ଘଡ଼ଘଡ଼ି ଓ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ। ଗତକାଲି ଅର୍ଥାତ୍ ସୋମବାର ଭୁବନେଶ୍ୱର ଓ ରାହିହାର ପାଖାପାଖି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଲାଗି ରହିଥିଲା। ରାଜ୍ୟର ଅନ୍ୟ କିଛି ଉପକୂଳ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେଉଥିଲା। ତେବେ ଆଗକୁ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ହେବା ପାଇଁ ପାଣିପାଗ ବିଭାଗ କହିଛି। ସେହିପରି ଆସନ୍ତା 25 ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଅଗଷ୍ଟ 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବ। ତେଣୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ କହିଛି। ଘୂର୍ଣ୍ଣବଳୟ ଫଳରେ ଚାଷ କାର୍ଯ୍ୟ ବଥା ପାପ ହେବା ନେଇ ଆଶଙ୍କା କରାଯାଇଛି। ତେବେ ଆଗାମୀ 2-3 ଦିନ ମଧ୍ୟରେ ଏକ ନେଇ ସୁଷ୍ଠ ସୂଚନା ମିଳିଯିବ। କେଉଁ ଅଞ୍ଚଳରେ କେତେ ପରିମାଣ ବର୍ଷା ହେବ, କେଉଁ ଅଞ୍ଚଳରେ ଅଧିକ ବିପଦ ରହିଛି ସେ ନେଇ ବିସ୍ତୃତ ସୂଚନା ଦେଇପାରିବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ବିସ୍ତାରିତ ଧରି ପରିଧି ଆକଳନ ଅନୁଯାୟୀ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ 26ରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ତେବେ ଘୂର୍ଣ୍ଣବଳୟ କେଉଁ ସ୍ଥାନରେ ସୃଷ୍ଟି ହେବ ତାହା ଦେଖିବା ପରେ ହିଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ତାହା କହିହେବ ବୋଲି ବିଶେଷଜ୍ଞ କହିଛନ୍ତି। କେନ୍ଦ୍ରୀୟ ପର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲେ ସାରା ରାଜ୍ୟ ବର୍ଷା ବହିବ। କିଛି ଦିନ ପରେ ଏହା ସୃଷ୍ଟି ହେବ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଟିଭି।